ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମହାକାଶରେ ଦେଖାଦେଇଛି ଟ୍ରାଫିକ୍ ଜାମ୍, ଚିନ୍ତାରେ ବୈଜ୍ଞାନିକ। ହଁ, ଆପଣ କେବେ ବି ଶୁଣିନଥିବେ ଟ୍ରାଫିକ୍ ଜାମ୍ କେମିତି ମହାକାଶରେ। ଆପଣ ତ ଟ୍ରାଫିକ୍ ଜାମ୍ ଶୁଣିଥିବେ ରାସ୍ତାରେ ଗଲାବେଳେ ଆପଣ ଗାଡ଼ି ନେଇକି, ତ ସେତେବେଳେ ହିଁ ଟ୍ରାଫିକ୍ ଜାମ୍ ହୋଇଥାଏ। ତ ମହାକାଶରେ କେମିତିକା ଟ୍ରାଫିକ୍ ଜାମ୍? ଆଜ୍ଞା, ହଁ, ମହାକାଶରେ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଏଥିପାଇଁ ଦାୟୀ ହେଉଛି ପ୍ରତିବର୍ଷ ଉତ୍କ୍ଷେପଣ ହେଉଥିବା ସାଟେଲାଇଟ୍। ବର୍ତ୍ତମାନ ପ୍ରାୟ 3000ରୁ ଅଧିକ ସାଟେଲାଇଟ୍ ପୃଥିବୀକୁ ପରିକ୍ରମଣା କରୁଛି। ଏହା ସହିତ ପ୍ରତିବର୍ଷ 1100ରୁ ଅଧିକ ଉପଗ୍ରହ ଉତ୍କ୍ଷେପଣ ଯୋଜନା ହେଉଛି। ଏଥିଯୋଗୁଁ ଭବିଷ୍ୟତରେ ବଡ଼ ଧରଣର ବିପଦ ସୃଷ୍ଟି ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏଥିଯୋଗୁଁ ମହାକାଶରେ ପରସ୍ପର ମଧ୍ୟରେ ଧକ୍କା ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହା ହେଲେ ସାଟେଲାଇଟ୍ର ହଜାର ହଜାର ଖଣ୍ଡ ସୃଷ୍ଟି ହେବ ଏବଂ ଏହା ହଜାରରୁ ଊର୍ଦ୍ଧ୍ୱ ମାଇଲ୍ ବେଗରେ ମହାକାଶରେ ଗତି କରିବେ। ଏଥିଯୋଗୁଁ କକ୍ଷପଥରେ ଆବର୍ଜନା ସୃଷ୍ଟି ହେବା ସହିତ ଅନ୍ୟ ସାଟେଲାଇଟ୍ ମଧ୍ୟ କ୍ଷତିଗ୍ରସ୍ତ ହେବ। ତେବେ ବୈଜ୍ଞାନିକମାନେ ବର୍ତ୍ତମାନ ସୁଦ୍ଧା ଏଥିପ୍ରତି ବେଶ୍ ଉଦ୍ବେଗ ପ୍ରକାଶ କରୁଥିଲା ବେଳେ ଏହିଭଳି ଅଘଟଣକୁ ଅଟକାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବୈଷୟିକ ଜ୍ଞାନ ଦ୍ୱାରା ଏହି ସମସ୍ୟାର ସମାଧାନ କରାଯିବ ବୋଲି ସେମାନେ କହିଛନ୍ତି। ଲସ୍ ଆଲ୍ସମୋସର୍ ବୈଜ୍ଞାନିକମାନେ ସାଟେଲାଇଟ୍ଗୁଡ଼ିକ ପାଇଁ ELROI ନାମକ ଏକ ଅପ୍ଟିକାଲ୍ ଲାଇସେନ୍ସ ପ୍ଲେଟ୍ ବିକଶିତ କରି ଏହି ଆସନ୍ନ ବିପଦକୁ ହ୍ରାସ କରିବାକୁ କାର୍ଯ୍ୟ କରୁଛନ୍ତି। ସୌରଚାଳିତ ଏବଂ ସ୍କ୍ରାବଲ୍ ଟାଇଡ଼ର ଆକାରରେ ଏହି ଲାଇସେନ୍ସ ପ୍ଲେଟ୍ରେ ଥିବା ଲେନ୍ସଟି ସାମ୍ନା ପଟୁଥିବା ଅନ୍ୟ ଦିଗରୁ ଆସୁଥିବା ସାଟେଲାଇଟ୍କୁ ଶୀଘ୍ର ଚିହ୍ନଟ କରି ନିୟନ୍ତ୍ରଣ କକ୍ଷ ସିଗ୍ନାଲ୍ ପଠାଇବ। ଫଳରେ ସାଟେଲାଇଟ୍ ଗତିପଥ ବଦଳାଯାଇ ଦୁଇଟି ସାଟେଲାଇଟ୍ ମଧ୍ୟରେ ହେବାକୁ ଥିବା ଧକ୍କାକୁ ରୋକାଯାଇପାରିବ। ହେଲେ ବହୁ ଦେଶ ଏହି ଲାଇସେନ୍ସ ପ୍ଲେଟ୍ ଲଗାଇବା ପାଇଁ ଅମଙ୍ଗ ହେଉଛନ୍ତି। ଏହା କଲେ ସେମାନେ ଲଞ୍ଚ କରିଥିବା ଗୁପ୍ତ ସାଟେଲାଇଟ୍ କିମ୍ବା ମହାକାଶଯାନ ଚିହ୍ନଟ ହେବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବହୁତ ବଡ଼ ସମସ୍ୟା ବର୍ତ୍ତମାନ ବୈଜ୍ଞାନିକମାନଙ୍କ ପାଖରେ ଛିଡ଼ା ହେଉଛି, କାରଣ ମହାକାଶରେ ଟ୍ରାଫିକ୍ ଜାମ୍ ଦେଖାଯାଇଛି। ଯେଉଁ ସମାଧାନ କରିବା କଥା ବର୍ତ୍ତମାନ ବହୁତ କିଛି ଲୋକମାନେ ବହୁତ କିଛି ମାନେ ମହାକାଶ ବିଷୟରେ ସେମାନେ ରାଜି ହେଉନାହାନ୍ତି, ଅମଙ୍ଗ ହେଉଛନ୍ତି। ଏଇଥିପାଇଁ ଯେ ବହୁ ଦେଶ ରାଜି ନ ହେବାର କାରଣ ତାଙ୍କର କୌଣସି ପ୍ରକାର ଗୁପ୍ତ ତଥ୍ୟ ବା ଗୁପ୍ତ ସାଟେଲାଇଟ୍ ଜଣାପଡ଼ିଯିବ, ସେଥିପାଇଁ ରାଜି ହେଉନାହାନ୍ତି। ତ ନିଶ୍ଚିତ ଭାବରେ ବୈଜ୍ଞାନିକମାନେ କହିବା କଥା, ତାକୁ ନିଶ୍ଚିତ ଭାବରେ ଡେଭଲପ୍ କରାଯାଇକି ଏହି ବିପଦକୁ ଏଡ଼ାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଆଗକୁ ମଧ୍ୟ ଆହୁରି ଚେଷ୍ଟା କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଠିକ୍ ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।